घस गोड़ गोड़ा गोड़ घस हाँ उठे चलो चलो आओ देखन तले खाओ खाओ तले पर देखा आओ उठे तले पर देखा तले पर देखा खाओ खाओ से से बोल से ना ହେଲା ଆମ ବୋ ଶୀତ ଗଲାଟା ମୁଁ ଯାଉଛି ଶୀତ ଗଲା ମୁଁ ଯାଉଛି ଥାଉ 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 କ'ଣ କହୁଛୁ କ'ଣ ସେମିତି କାଇଁ କହୁଛୁ ଭାଇ କ'ଣ କହୁଛୁ ଘରକୁ ଯିବୁ ଆଉ ଘରକୁ ଯିବା ନାହିଁ ବାହା ହେଲା ପରେ ପୁଣି ଘରକୁ ଯିବା ମନ କାଇଁ କରୁଛୁ କଥାବାର୍ତ୍ତା ହେଇଥିଲା ବା ବର୍ଷକୁ ଥରେ ଯିବୁ ଯାଇଥିଲୁ ମାସ 15 ଦିନ ତଳେ ନା ମାସେ ତଳେ ଯାଇଥିଲୁ ବା ନେଇଥିଲି ଘରକୁ ନେଇନଥିଲି କ'ଣ ହେଇଛି ଆଜି ଯିବୁ ଆଜି କ'ଣ କ'ଣ ଘରେ କାମ କ'ଣ ମୋତେ କହୁଛୁ ଘରେ କାମ କ'ଣ ଯା ନା କାଲି ଯା ଯା ଘର ଲୋକଙ୍କ ପରମିସନ୍ ନେଇକି ଆସିବୁ ତାହେଲେ ଯିବୁ ନା ଘର ଲୋକ ପରମିସନ୍ ନେଇକି ଆସିବ କ'ଣ କହୁଛୁ ମୁଁ କିଛି କହିବିନି ହେଲା ତମ ତମ ଇଚ୍ଛା ତମେ ଯାହା କରୁଛ କର। ଆରେ ତୁ କହିଲେ ତ ଫାଇନାଲ କଲେ କ'ଣ କରିବ ତମେ ଯାହା କହିବ ତମେ ଯାହା କହିବ ମୁଁ କହିବି ମୁଁ ତତେ କାଲି ନେଇକି ଯିବି କାଲି ନେଇକି ଯିବି କହୁଛି କଥା କାଇଁ ମାନୁ ନା କାଲି ନେଇକି କହୁଛୁ କାଲି ନେଇକି ଯିବି ତତେ କ'ଣ ଘରେ କ'ଣଟା କରି ମୋତେ କହିଲୁ ଘରେ କ'ଣ କରିବୁ ଶୋଇଛୁ କାଇଁ ଉଠ ଉଠା ଚାଲ ଖାଇବା ଯିବ କ'ଣ କହୁଛୁ ଘରକୁ ଯିବୁ ଫାଇନାଲ ଯା ବୋଉକୁ ପଚାରିছে ବୋଉ ଯଦି କହିବ ଯିବା କଥା ମୋ ମମି ଯଦି କହିବ ଯିବୁ ଆଉ ତ ଆଜି ହଉଛି ଶନିବାର ଆମେ ଆକ୍ଚୁଆଲି ଭୁବନେଶ୍ୱରକୁ ଯିବୁ ମଣ୍ଡେ ଦିନ ଯିବୁ ତ ଆକ୍ଚୁଆଲି ଲିପା ଉଚ୍ଛନ ହଉଛି ତାଙ୍କ ଘରକୁ ଯିବ ବୋଲି କ'ଣ ପାଇଁ ମୁଁ ଜାଣିନି ଘରକୁ ତାକୁ ଲାଷ୍ଟ ଟାଇମ୍ ଆସିଥିଲି ଆର ମାସରେ ଯାଇଥିଲି ତ ଘରକୁ ନେଇକି ଯାଇଥିଲି ଏବେ ଏଇ ଶୋଇଛି ଉଠୁନି କହୁଛି ମୁଁ ଘରକୁ ଯିବି ଆଉ ତାକୁ ମୁଁ କହିଲି କି କାଲି ମୁଁ ସଣ୍ଡେ ନେଇକି ଯିବି କାଲି ଫ୍ରି ଅଛି ଆଜି ମୋର ଟିକେ କାମ ଅଛି ଆଜି ନେଇପାରିବିନି କାଲି ନେଇକି ଯିବି ସେ ଏକା ଜିଦି ଯେ ମୁଁ ଆଜି ଯିବ ଘରକୁ ଆଜି କ'ଣଟା କରିବି ଆଜି ଘରେ କ'ଣ ହେଉଛି କ'ଣ ଆଜି ଘରେ ଏଇ କ'ଣ ଅଛି ଘରେ ଆଜି କିଛି ନାହିଁ କାଲି ଯିବା ହେଲା କାଲି ଯିବା ନା କାଲି ଯିବା ହଉ ମୁଁ ନେଇକି ଆଜି ନେଇକି ଯିବି ହେଲା ହଉ ଯା ବାହାର ଘରେ ବୋଉ ପଚାରିବା ବୋଉ ଯଦି କହିବ ନେଇକି ନେଇଯିବି ହେଲା ବାହାରନୁ ବାହାରିକା ବାହାରି ପଚାରିକା ଯା ପଚାରି ତମେ କହିବେ ଘର ମୁଁ କ'ଣ କରିବି ପଚାରେ ଘରେ ଛାଡ଼ିଲେ ତ ଯିବା ତ ମା ଆସି ପହଞ୍ଚିଗଲେ ନଦୀ କୂଳରେ ଯେଉଁଠି ମାଆଙ୍କ ବିସର୍ଜନ ହେବ ମାନେ ଆମେ ମାଆଙ୍କୁ ପାଣିରେ ଭସେଇ ଦେବୁ ବା ପାଣିରେ ବୁଡ଼େଇ ଦେବୁ ଯାହା ବି ଆପଣମାନେ ଭାବିବେ କାହିଁକିନା ସବୁ ବର୍ଷ ଭଳି ଏ ବର୍ଷ ବି ଆମେ ଭସାଣି କଲୁ କାଲି ଆମର ଭସାଣି ସରିଲା ତ ଭସାଣି ସରିଲା ପରେ ରାତିରେ ମା ଆସିଥିଲେ କ୍ଲବ୍ ପାଖରେ ତ କ୍ଲବ୍ ପାଖରୁ ପିଲାମାନେ ବି ରେଡ଼ି ହେଇଗଲେ ରେଡ଼ି ହେଇ ମାଆଙ୍କୁ ଆଣିଲେ ମାଆଙ୍କୁ ଏବେ ପୂଜା କରିବେ ନଦୀ ପଠାରେ ପୂଜା ହେବେ ପୂଜା ହେଲା ପରେ ଯାଇକି ବିସର୍ଜନ ହେବେ ଆଉ ବିସର୍ଜନ ହେଲା ପରେ ଆମେ ପୁଣି ମାଆଙ୍କୁ ଦେଖିବୁ ଗୋଟେ ବର୍ଷ ପରେ ତ ପିଲାମାନେ ପୁରା କାମରେ ଲାଗିଯାଇଛନ୍ତି ଜଲ୍ଦି ସେ ଇଏ ଉପରୁ ଆମର ଟ୍ରାକ୍ଟର ଉପରୁ ତଳକୁ ଉଠା ହେବ ତଳକୁ ରଖିକି ଭଲସେ ସାଇଜ୍ରେ ରଖା ହେଇ ତ ନନାଙ୍କୁ ଡକା ହେବ ଆକ୍ଚୁଆଲି ନନାଙ୍କର ଆଭେଲେବିଲିଟି ନାହିଁ ନନାଙ୍କୁ ଆମେ ଜଣେଇନୁ ଆମ ଭିତରୁ ଯିଏ ବି ଜଣେ ଗାଧେଇକି ପୂଜା କରିବ ପୂଜା କରିକି ଆମେ ମାଆଙ୍କୁ ବିଦାୟ ଦେବା ଏ ବର୍ଷ ପୁଣି ମାଆଙ୍କୁ ଦେଖାହେବ ଆର ବର୍ଷରେ ତ ଆମର ଛୋଟ ନନା ଗାଧେଇକି ଆସିଲେ ତ ଗାଧେଇ ଆସିଲା ପରେ ମାଆଙ୍କ ଯେଉଁ ପୂଜାର ପଦ୍ଧତି ତାଙ୍କୁ ଆମେ ଯେଉଁ ମୋ ମମି ହେରିକା ଅଛନ୍ତି ସେମାନେ କହିଦେବେ କହିଲା ପରେ କେମିତି ପୂଜା ହେବ ମାଆଙ୍କୁ ସେ ବିଦାୟ ଦେବା ପୂର୍ବରୁ କେମିତି ପୂଜା ହେବ ପୁରା ଡିଟେଲ୍ସରେ ଆପଣମାନେ ଦେଖିବେ ଆଉ ଦେଖିପାରିଥିବେ ମାଆଙ୍କର ସବୁ ଅଳଙ୍କାର ଆମେ ଖୋଲି ଦେଇଛୁ କାହିଁକିନା ପାଣିକି ଯିବା ପୂର୍ବରୁ ଯାହା ବି ଅଳଙ୍କାର ମକଟ ପାଖରୁ ଆରମ୍ଭ କରି ପାଉଁଜି ଯାହା ବି ସବୁ ଥିଲା ସବୁ ଖୋଲା ହେଇଯାଇଛି ଏ ବର୍ତ୍ତମାନ ପାଇଁ ହଳଦୀ ପ୍ରସ୍ତୁତି ହେଉଛି କାହିଁକିନା ମା ଯେତେବେଳେ ବିସର୍ଜନ ହେବେ ସେ ହଳଦୀରେ ଗାଧେଇବେ ହଳଦୀରେ ଗାଧେଇଲା ପରେ ଯାଇକି ପାଣି ଭିତରକୁ ଯିବେ ତ ବହୁତ ସାରା ପ୍ରୋସେସ୍ ଅଛି ଆପଣମାନେ ଯଦି ଜାଣିନାହାନ୍ତି ଦେଖନ୍ତୁ ଆମର ଯଦି ଛୋଟ ଟନା ଯିଏ ଆମ ଛୋଟ ଭାଇ ଜଣେ ହେବେ ତ ସିଏ ଏବେ ମାଆଙ୍କୁ ହଳଦୀ ଲଗେଇ ଦେଉଛନ୍ତି ମାଆଙ୍କୁ ପୁରା ଭଲସେ ହଳଦୀ ଲଗେଇବେ ହଳଦୀ ଲଗେଇ ସାରିଲା ପରେ ଯାଇକି ପାଣିକି ଯିବେ କାହିଁକିନା ବିନା ହଳଦୀରେ ଯାଇପାରିବେନି ପାଣିଆ କରିଦେଲେ ନନା ହଳଦିଆ କରିଦେଇଛନ୍ତି ବେଶୀ ପାଣି ପୁରେଇ ଦେଇଛନ୍ତି ନନା ଭିଡକୁ ନୁହଁ
लास्ट पाद कर तब छाड़ दे दीप पानी दीप पानी दिए आने गोड़ दे टोटल गाधई दबो पाद दिले पका चल पानी ले गिरा दे पानी यानी कि ना गाधई दे गिनारे पानी डाल दो एका दे मोड़ डाल दे गिना के दो हां दो दो पका नहीं नहीं कंडाले नहीं ठाकुर को मुंडन दिए को मुंडन डाल दे बापू भैया हाय आ पांडा पका अपन आ पानी दे हम घर तो ठाकुर दिन ने ठाकुर बुढ़े को घटा बजियो ता धिया तो सब पकाई दे छी रे तो टमाटर यही ना आलू छु जा कतुल जाई गेला भला आउ छु रांधा बैठो देखाऊ पानी लगिन भात तो पानी हां तो दे पूजा कर दे पानी ले आ ना पूजा करे का नहीं पानी आ उठा उठा नना भी जे नदी पानी आनी से आम भोग चकड़ा हम भोग चकड़ा सारा पर समस्ते भोग खाइबे भोग खाई सारा पर माँ को खुशी खुशी सहुद्र आम विदाय दबा तो विदाय दे कि पुणी माँ को अपेक्षा कर आर वर्ष को हाउ ने ना बात कौन करू नहीं के भांगी देले भांगी पड़ाव देखिलो कोड बंद है ना कि देखो तुम देखे ना ना कि देखो हाथ दो गोड़ गलो हाथ दो चिल्लो रहा है मु गोड़ का हाथ माता में ए पूरा आसु से पूरा हाथ अच्छा था उजे खाली ठाकुर न पांच भांगी लगा सर हसोन दरचो टेंशन नहीं छाड़ी में हसो ठाकुर न दुगुड़ी से ऊपर चल जा ऊपर चल जा उठ ना लागु छी गुड़ा हो ठाकुर ये तो हाथ बैठी एक्टिव हो ब्लूर आकु साइड करे मुझे भी ना के एक्टिव बात एपुडू में तेरा हक्सौ के धरावे हाथ हाथ पे नन्ना दिन लगे ना बढ़िया सुना मारू जा पकया अरे बेटा तू थोड़ा एड पके बुड़ाई पकावा आनंद नहीं अड़ू झुले तो हंस पूरा कवर कर देंगे चलो देखो धरा भाई सेट वो पर नोचे आड़ू बिक्री वाला मारो भाई तू सेक्सी अरे हंस अछि गानी बना हंस की गोड़ ऊपर कोइले नहीं थी फिर देखो ये तो पछ गोड़ में ठाकुर आई ओ बाप दो बताई बस समझ बाप सब बुड़ा बुड़ा लीजिए रखो लगा पका छोट पिला हंस दीर्घ 10 ରୁ 11 दिन
ପରେ ମାଙ୍କୁ ବିଦାୟ ଦେଲୁ। ମାଙ୍କ ବିସର୍ଜନ ଆଜି ପୁରା ଫାଇନାଲି କରିଦେଲୁ। ଭସାଣି କାଲି ସରିଗଲା। ବହୁତ ମାନେ ପ୍ରତିବର୍ଷ ଆମେ ଅପେକ୍ଷା କରୁ ଏଇ 2 ଦିନକୁ ଆସିବା ପାଇଁ। ଆଉ ବହୁତ ଦୁଃଖରେ ମାଙ୍କୁ ଦେଲୁ ବିଦାୟ। ଆଉ ପୁଣି ଦେଖା ହବ ଆର ବର୍ଷରେ। ତ ଆଜି ଆକ୍ଚୁଆଲି କାମ ଆମ ଓଭର ହେଇଗଲା। କାଲି ହେଉଛି ସଣ୍ଡେ। ସଣ୍ଡେରେ ଗୋଟେ ଦିନ ରେଷ୍ଟ, ତାପରେ ଆମେ ବାହାରିବୁ ମଣ୍ଡେରେ ଭୁବନେଶ୍ୱର। ବହୁତ ମାନେ ଘରେ ଛୁଟିରେ ରହିଗଲୁ ବହୁତ ଦିନ। ଆଉ ଛୁଟିରେ ଅଧିକ ଦିନ ରହିହେବନି, ଅଫିସ୍ କଥା। ବେଶୀ ଦିନ ରହିଲେ ବି ସେପଟେ ପ୍ରୋବ୍ଲେମ୍ ହେଉଛି। କାମ ବହୁତ ସାରା ପେଣ୍ଡିଂ ପଡ଼ିଛି, ସେଠି ଯାଇ କାମ ବି କରିବାର ଅଛି। ଆଉ ବାକି ଭିଡ଼ିଓ ତ ଆମର ଦାସି ରହିବ, ପ୍ରତିଦିନ ଆସିବ। ପ୍ରତିଦିନ ଆମେ ତ ଆଣିପାରୁନୁ, ଦିନେ ଛାଡ଼ି ଦିନେ ଭିଡ଼ିଓ ଆଣୁଛୁ, କାହିଁକିନା ବହୁତ ସାରା କାମ ରହୁଛି ମୋର। କ'ଣ କହୁଛୁ କହିଲୁ ମୋତେ ଟିକେ? କହୁଛୁ କ'ଣ? ଗୋଡ଼ କ'ଣ ହେଇଛି? ଗୋଡ଼ କ'ଣ ହେଇଛି? କ'ଣ ହେଇଛି ଗୋଡ଼? ନାସନା ହେଇଛି ଗୋଡ଼ ଦେଖିଲୁ ମୋ ଗୋଡ଼ କୋଉ ନାସନା ହେଇଛି? ଗୋଡ଼ ମୋର କୋଉ ନାସନା ହେଇଛି? ତଳ ପାଦ ଦେଖୁନ, ହଁ ତଳ ପାଦ କାହିଁକି ଗୋଡ଼ କ'ଣ ଧୋଇକି ଆଇଲି ତଳ ପାଦ? ସେ କ'ଣ ଗୋଡ଼ ଶୋଇ ପଡ଼ିବି, ନାସନା କ'ଣ ଅଛି? ତମେ ଚାଲ, ତୋ ଗୋଡ଼ ଦେଖିଲୁ କୋଉଠି ଭଲ ଅଛି? ମୁଁ ବି ଧୋଇବି। ଦେଖିଲୁ ଆରେ ମୁଁ ଧୋଇବି, ମୁଁ ଧୋଇବି। ଚାଲ ତୁ ଯା ଧୋଇ, ମୁଁ ରହିପାରିବିନି। ଚାଲ କୁଆଡ଼େ ଚଲା ମୁଁ ଶୋଇବି, ନିଦ ଜୋର ମାରିଲାଣି। କଥା ମାନେ ମାନୁନି, ମତେ ବିରକ୍ତ ଲାଗେ ତମର। ରାତିରେ ବି ମୁଁ ଚିଲେଇ କହିବିନି, ପୁରା ଶୋଇଛନ୍ତି ଲୋକ। ତମେ ଚାଲ। ହଉ ଯିବା, ଗୋଡ଼ ଧୋଇଦେବା, ଚାଲ। ଗୋଡ଼ କିଛି ହେଇନା, ସବୁ ଧୋଇକି ଆଇଲି। ହଁ ବେକାରିଆ କାମ ସବୁ ବା, ମୁଣ୍ଡ ଖରାପ ରାତି ରାତିରେ। ବେଡ଼ରେ ବସିଲେ ଆଉ ରୋଲ ବାହାରୁଛି, ଗୋଡ଼ ଧୋଇବ, ମୁଣ୍ଡ ଧୋଇବ, ଏତେ ଟେନସନ୍ ମଣିଷ ନେଇପାରିବନି। ମୁଁ ଯାଇପାରିବି, ମୋର ଟେନସନ୍ ଲାଗିଲାଣି। ପୁଣି ଯାହା ଗୋଡ଼ ଧୋ, ଟେନସନ୍ କାମ ସବୁ କରି ପାଖରେ। ଶୀତ ଦିନକୁ ଗୋଡ଼ ଧୋଇ କିଏ ଗୋଡ଼ ଧୋଇ କରିଥାଏ କହିଲୁ? ବାଥରୁମ୍ ଭିତରେ ଅଛି ବୋଧେ ଅନ୍ଧାର ହେଲା। ଦେଖ ଗୋଡ଼ ପାଣି ଦେବନି। ଘଷ ଗୋଡ଼, ଗୋଡ଼ା ଗୋଡ଼ ଘଷ। ଶୀତ କଳାରେ ଯାଉଛି, ଶୀତ ଯାଉଛି। ଥାଉ ଥାଉ ଥାଉ। ତ ମୋ ଗୋଡ଼ ଧୁଆ ହେଇଗଲା। ବର୍ତ୍ତମାନ ପାଇଁ ପଳେଇ ଶୀତ କରୁଛି ପ୍ରବଳ। ଗୋଡ଼ ପୋଛିକି ମୋ ବେଡ଼ ଉପରକୁ ପଳେଇବି। ବେଡ଼ ଉପରେ ପଳେଇ କ'ଣ ମୋ ଗୋଡ଼ ପୋଛାଇଲା, ମୁଁ କ'ଣ ବୁଝିପାରୁନି। କାମ ସବୁ ମୋର ଗଞ୍ଜି ଧୁଆ, ମୁଁ ପିନ୍ଧିବି ଗଞ୍ଜି ଭାଇ, ମୋ ଗଞ୍ଜି ପିନ୍ଧିବି। ସେ କାମ କର, ଥାଉ ଥାଉ, ଶାଢ଼ୀରେ ପଇସା ଦରକାର ନାହିଁ। ଏ ପାଗଳା ଲୋକଟା। ତୋ ଗୋଡ଼ ଧୋଇ ଗୋଡ଼ ଦେବ, ଗୋଡ଼ ପୋଛି ଦେବେ, ଦେ ଯା। ଚାଲ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ହଁ ମୁଁ ଶୋଇଲି, ତୁ କ'ଣ କରୁଛୁ କର ନା। ତ ଆମ ପାଖ ଗାଁରେ ଆଉ ଗୋଟେ ଜାଗାରେ ହେଉଛି ଭସାଣି। ତାଙ୍କର ଆଜି ଭସାଣି, ସେଥିପାଇଁ ମୁଁ ଭାବିଲି ଆଜି ଯିବା ଦେଖିବାକୁ ଯିବା। ସାଙ୍ଗମାନେ ଅଲରେଡ଼ି ଆସିଗଲେଣି, ଆମେ ବର୍ତ୍ତମାନ ପାଇଁ ଯାଉଛୁ ଭସାଣି ଦେଖିବାକୁ। ଆଉ ଭସାଣି ଭିଡ଼ିଓ ମୁଁ ଛାଡ଼ିବିନି, କାହିଁକିନା ସେ ଭସାଣି ଭିଡ଼ିଓ ଛାଡ଼ିଲା ବେଳକୁ କପିରାଇଟ୍ କ୍ଲେମ୍ ଆସୁଛି। ତ ମୁଁ ଚାହୁଁନି କପିରାଇଟ୍ କ୍ଲେମ୍ ଆମ ଭିଡ଼ିଓ ଆସୁ। ଆମେ ଯେତିକି ଭିଡ଼ିଓ ଛାଡ଼ିବା, ଭଲ ଭିଡ଼ିଓ ଛାଡ଼ିବା। ଆଉ ତା ଗୀତ କପିରାଇଟ୍ କ୍ଲେମ୍ ଆସିଲା ବେଳକୁ ପ୍ରୋବ୍ଲେମ୍ ହେଉଛି, ଚ୍ୟାନେଲରେ ପ୍ରୋବ୍ଲେମ୍ ହେଉଛି, ଭ୍ୟୁଜ୍ ଡାଉନ୍ ବି ହେଉଛି। ଏମିତିରେ ଆମ ଚ୍ୟାନେଲ ବହୁତ ବଡ଼ ନୁହଁ, ବହୁତ ଛୋଟ ଚ୍ୟାନେଲ। ତ ମୁଁ ଚାହୁଁନି ଅଲଗା କାହା ଗୀତ, ଅଲଗା କାହା ଭିଡ଼ିଓ ପକେଇକି ଭ୍ୟୁଜ୍ ନେବା ପାଇଁ। ତ ଆମେ ଜେନ୍ୟୁନଲି ନିଜ ଭିଡ଼ିଓ କରିବା। ଭିଡ଼ିଓ ଭଲ ହଉ କି ଖରାପ ହଉ, ଚେଷ୍ଟା କରିବା ଭଲ କରିବା ପାଇଁ। ଆଉ ଆପଣମାନଙ୍କ ସହିତ ଭଲ ଭଲ ଭିଡ଼ିଓ ଆଗକୁ ବି ଆସିବ। ତ ଆମେ ବହୁତ ପ୍ଲାନିଂ କରୁଛୁ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନଙ୍କ ବହୁତ ସାରା ସପୋର୍ଟ ବି ରହୁଛି। ତ ଠିକ୍ ଅଛି, ପୁଣି ଦେଖା ହେବା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ।